ଗାଁରେ ରହିବାରେ ମଜା ହିଁ କିଛି ଅଲଗା ଥାଏ। ଗାଁର ସେ ପଖାଳ କଂସା ତାଠାରୁ ଆହୁରି ନିଆରା ଥାଏ। ଆପଣମାନେ ଯେଉଁମାନେ ଗାଁରେ ରହୁଥିବେ ସେମାନେ ହିଁ ସେ ମଜାଟାକୁ ଅନୁଭବ କରିପାରୁଥିବେ। ଏପଟେ ଆମ ଗାଁ ଦାଣ୍ଡକୁ ଆସିଥିଲା ଆଜି ମୁଢ଼ିବାଲା। ବୋଉଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଡାକି ରଖିନେଇଥିଲି ମୁଢ଼ି, ଆଉ ବୋଉ ତା ଦେହରେ କଦଳୀ ପକେଇ ଚକୁଡ଼ି ନେଇ ସେ ନିଜେ ଖାଇନଥିଲା, ନିଜେ ଖାଇ ନଥିଲେ। ଏପଟେ ମୁଁ ଏ ନଡ଼ିଆଟାକୁ ଧରି ଭାବୁଛି କଣ କରିବି। ଯେହେତୁ ମୋ ସ୍ୱାମୀ କୁହନ୍ତି କି ତମେ କାଇଁ ନଡ଼ିଆ ଚଟଣି କରୁନ, ଭାରି ଭଲ ଲାଗେ, ସେଥିପାଇଁ ଆଜି ଭାବିଛି ନଡ଼ିଆ ଚଟଣି ଟିକେ କରିବି। ତ ଏପଟେ ନଡ଼ିଆଟାକୁ ଫଟେଇ ନେଇ ନଡ଼ିଆ ବାହାର କରିନେଇଥିଲି। ଏପଟେ ବୋଉଙ୍କୁ ବି ଦେଇଥିଲି, ବୋଉ ତାକୁ ଟିକ ଟିକ କରି କାଟି ନେଇଥିଲେ। ଆଉ ତେନ୍ତୁଲି ଯେହେତୁ ସେଥିରେ ଆମ୍ବୁଲ ପଡେ, କିନ୍ତୁ ଆମ୍ବୁଲ ଯେ ମିଳିଲାନି, ବୋଉ ତେନ୍ତୁଲିକି ହିଁ କାଟି ନେଇଥିଲେ। ତାର ମଞ୍ଜି ବାହାର କରି ଏପଟେ ସବୁ ସଜାଡ଼ି ରଖିଦେଇଥିଲେ। ଆଉ ମୁଁ ଦେଖିପାରୁଥିଲି ନଡ଼ିଆ, ତେନ୍ତୁଲି, ବାଦାମ, ବୁଟ, ହରଡ଼, ଏପଟେ ସବୁ ଗ୍ରାଇଣ୍ଡିଙ୍ଗ ଦେଇକିରି ଜିରା, ରସୁଣ ଟିକେ ଆଉ ପୁଦିନା ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ଆଉ ପାଣି ନେଇ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। କେଉଁମାନଙ୍କୁ ଏ ଚଟଣିଟି ଭଲ ଲାଗେ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ପ୍ଲିଜ୍।